ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ ଆଜି ରାତିରେ କିମ୍ବା କାଲି ସକାଳେ ଓଡ଼ିଶା ଆନ୍ଧ୍ର ସୀମା ଉପକୂଳକୁ ଅତିକ୍ରମ କରିବ। ଆଇଏମଡି କହିଛି, ଷ୍ଟିମ୍ଟି ଗୋପାଳପୁର ଓ ପାରାଦୀପ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ଗୋପାଳପୁରରୁ 300 କିଲୋମିଟର ଦକ୍ଷିଣ ପୂର୍ବରେ ବର୍ତ୍ତମାନ ଏହି ଷ୍ଟିମ୍ଟି ରହିଛି ଏବଂ 10 କିଲୋମିଟର ପ୍ରତି ଘଣ୍ଟା ଗତିରେ ଆଗକୁ ବଢୁଛି। ଆଇଏମଡି ପୁରୀ ଓ ଜଗତସିଂହପୁର ପାଇଁ ରେଡ୍ ଆଲର୍ଟ ଜାରି କରିଛି। ସେଥିସହ 14ଟି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ଆଲର୍ଟ ମଧ୍ୟରେ ରଖାଯାଇଛି। ଭୁବନେଶ୍ୱର, କଟକ ସହ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଭି ଟୁ ହେଭି ରେନଫଲ୍ ହେବ। ପବନ ଓ ସମୁଦ୍ରର ସତର୍କତା। ଗୋଷ୍ଠୀ ପବନ 30ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ବହିବ। ମାଛ ଧରାଳୀମାନଙ୍କୁ 3 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ଆଇଏମଡି କହିଛି। ଏଥିଦ୍ୱାରା ପର୍ବପର୍ବାଣୀ ମଧ୍ୟ ପ୍ରଭାବିତ। ଦଶହରା ପାଳନ, ରାବଣ ଦହନ ପର୍ବଗୁଡ଼ିକ ହେଭି ରେନ୍ରେ ବାଧା ପାଇପାରେ। ସେଥିପାଇଁ କୋଷ୍ଟାଲ ଓଡ଼ିଶାରେ ସମସ୍ତଙ୍କୁ ପାଣିପାଗ ବିଭାଗର ସତର୍କତାକୁ ଗୁରୁତ୍ୱ ଦେବାକୁ ଅନୁରୋଧ। ତାହେଲେ ଦର୍ଶକ ବନ୍ଧୁ, ଆଗାମୀ 48 ଘଣ୍ଟା ଓଡ଼ିଶା ପାଇଁ ବହୁତ କ୍ରିଟିକାଲ। ଆଇଏମଡି ନିର୍ଦ୍ଦେଶାବଳୀକୁ ମାନନ୍ତୁ, ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।